ବାଲେଶ୍ୱର ସହରବାସୀ ଯଦି ଆପଣ ପାଇପ୍ ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ ପିଉଛନ୍ତି ବୋଲି ଭାବୁଛନ୍ତି ତାହେଲେ ଏ ସନ୍ଦେହକୁ ଦୂର କରନ୍ତୁ, କାରଣ ଆପଣ ଏ ଦୃଶ୍ୟ ଥରେ ଦେଖିଲେ ମନ ଭିତରେ ଚିନ୍ତା କରିବେ ଆଉ ଆପଣ ପାଣି ପାଇପ୍ରେ ଯେଉଁ ଆସୁଥିବା ପିଇବା ପାଣି ପିଇବାକୁ ନିଶ୍ଚିତ ଭାବେ ଭୟଭୀତ କରିବେ। ରାଜ୍ୟ ସରକାରଙ୍କ ମିଛ ପ୍ରହସନର ଖୋଲିଛି ଗୁମର। ସ୍ଥାନେ ସ୍ଥାନେ ଫାଟିଯାଇଛି ପାଣି ପାଇପ୍, ପାନୀୟ ଜଳ ଯୋଗାଣରେ ବିଫଳ ପ୍ରଶାସନ। 70 କୋଟି ଟଙ୍କା ଖର୍ଚ୍ଚରେ ଅମୃତ ଯୋଜନା ଅନୁଯାୟୀ ବାଲେଶ୍ୱର ସହରାଞ୍ଚଳରେ ପାଇପ୍ ବିଛାଯାଇ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଗଲା। ହେଲେ ଚିତ୍ର ଦେଖନ୍ତୁ, ସହରଯାକରେ ସବୁ ସ୍ଥାନରେ ପାଇପ୍ ଫାଟି ନର୍ଦ୍ଦମା ପାଣି ପାଇପ୍ ଭିତରକୁ ପୁନଶ୍ଚ ସେହି ପାଣିକୁ ଲୋକମାନେ ପିଉଛନ୍ତି। ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ପାଣି ପାଇପ୍ ଫାଟି ଯାଇଥିଲା, ଅବଶ୍ୟ ପାଣି ପାଇପ୍ ମାନେ ରିପ୍ୟାରିଂ କଲେ, ରିପ୍ୟାରିଂ କରିବାକୁ ମାନେ ଯେଉଁ ଭଲ ହେଇଥିଲା, ଏଇ ଯେ ମେଟେଲିଂ ଯେତେବେଳେ ମାନେ ସାଇଟ୍ର ମାନେ ତାଟି ତୁଟା କି ମେଟେଲିଂ କଲେ ସେ ସମୟରେ ମାନେ ଫିଟିଂ କରିଦେଲେ, ମେଟେଲିଂ କଲା ପରେ ଯେତେବେଳେ ରୁଲର୍ ଚଲାଇଲେ, ରୁଲର୍ ଚଲାଇବା ପରେ ମାନେ ତା'ର ମାନେ ଭାରିଭେସନ ହେବାର ଯେ ବୋଧେ ଲିକ୍ ହେଇଛି, ମାନେ ବର୍ତ୍ତମାନ ପାଣି ବାହାରୁଛି ଆଉ ମାନେ କମ୍ ସେ କମ୍ 2 ମାସ କି 2.5 ମାସ ହେବ। ବାଲେଶ୍ୱର ସହର ସ୍ଥିତ ଭୀମସେନ ରୋଡ୍, ITI ଛକ, ବଡ଼ ମେଡିକାଲ, 12 ନମ୍ବର ୱାର୍ଡ, ବାଲିଘାଟ ଅଞ୍ଚଳ ସହିତ ବସ୍ତି ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା ସହିତ ନର୍ଦ୍ଦମା ଗୋଳିଆ ପାଣି ପିଇ ଜର୍ଜରିତ ହୋଇସାରିଲେଣି ଲୋକେ। କେବଳ କାଗଜ କଲମରେ ଟେଣ୍ଡରରେ ହେଉଛି କାମ, କିନ୍ତୁ ତୃଣମୂଳ ସ୍ତରରେ ଏହା ସବୁବେଳେ କେବଳ ପ୍ରହସନ ପାଲଟିଛି। ଅଫିସର ଓ କଣ୍ଟ୍ରାକ୍ଟରଙ୍କ ମିଲିଭଗତରେ ଚାଲିଛି ଜନସ୍ୱାସ୍ଥ୍ୟ ବିଭାଗ ବୋଲି ଅଭିଯୋଗ କରିଛନ୍ତି ଲୋକେ। ସରକାର ଯେଉଁ ଏଇ ଯୋଜନାଟି କରିଛି ଲୋକଙ୍କର ହିତ ପାଇଁ ନା ଅହିତ ପାଇଁ, ସେଇ କଥା ଆମେ ବି ସରକାର ପାଖକୁ ଜାଣିବାକୁ ଚାହୁଁଛୁ। ଏଠି ଆଜ୍ଞା ସରକାର ଆଉ କଣ୍ଟ୍ରାକ୍ଟର ଭିତରେ କୋଳାକୋଳି, ଏଠି ଅଫିସର ମାନେ ତାଙ୍କ ସହିତ କୋଳାକୋଳି ହେଇଛନ୍ତି। ଏଥିରେ ଆପଣ ଅଫିସରେ ଏ ବିଷୟରେ ରିପୋର୍ଟ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟ ହେଉନି। ଆଜି ଆପଣ ଦେଖନ୍ତୁ ବାଲେଶ୍ୱର ବିଭିନ୍ନ ଜାଗାରେ, ଆପଣ ଏମିତିକି 2 ଦିନ ଆଗରୁ ଗୋଟେ ଜାଗାରେ ଏତେ ଜୋର ପାଣି ବାହାରୁଥିଲା, ସେପଟେ ଏରିଆ ଯାଇପାରିଲାନି ମାଣିକର। ମୁଁ SDO ଫୋନ୍ କଲି, SDO ଆସିଲେ, ଯାଉ ତା ପରଦିନ SDO ଆସି କିଛି ଲୋକ ପଡ଼ି କାମ କଲେ, ସେ ପାଣିଟା କେତେ ଦିନ ଚାଲିଲା, ପାଖାପାଖି 8 ଦିନ ଚାଲିଲା ସେଠି, ସେ ପାଣି ସେଥିରେ ବି ନାଳ ପାଣି ମିଶିଲା, ସେ ପାଣିକୁ ବି ଲୋକ ପିଇଲେ, କିନ୍ତୁ ଏଇଭଳି ଚାରିଆଡ଼େ ଜାଣି। ଆଉ ଆଜ୍ଞା ଏଠି କଣ୍ଟ୍ରାକ୍ଟର ଯେଉଁଭଳିଆ କାମ କରୁଛି, ଏଠି ଜେଇ କି SDO ଯେଉଁମାନେ ଦେଖିବା କଥା ତାକୁ ଦେଖୁନାହାନ୍ତି, ତାଙ୍କୁ ଖୋଲା ଛାଡ଼ ଦେଇଛନ୍ତି ଆଜ୍ଞା। ବାଲେଶ୍ୱର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ବାଲେଶ୍ୱର ଦାୟିତ୍ୱ ନେଇଥିଲେ, ହେଲେ ଲୋକେ ବୁନ୍ଦେ ସ୍ୱଚ୍ଛ ପାନୀୟ ପିଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ତାହା ବି ମଧ୍ୟ ତାହା ମୁଁ ବୁଲିକିରି ଦେଖିଛି, ସତ କଥା। ବହୁତ ଡ୍ରେନ୍ ଭିତରେ ବି ପାଇପ୍ ଯାଇଛି, ପାଣି ଲିକେଜ୍ ହେଉଛି, ଲିକେଜ୍ ହେଲା ପରେ ସେଇ ପାଣି ବି ଜନସାଧାରଣ ବି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସେସବୁ ମୁଁ କମ୍ପ୍ଲେନ୍ ଗୁଡ଼ିକ ଶୁଣିଛି, ମୁଁ ନିଜେ ମଧ୍ୟ ଦେଖିଛି। PSD ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ 2-3 ଥର ମିଟିଂରେ ବସିଲିଣି। ଆମର ଗୋଟେ ମିଟିଂ କେବଳ PSD ଡିପାର୍ଟମେଣ୍ଟ ସହିତ ଥିଲା। ଏସବୁର ଆମେ କୋଶ୍ଚିନ୍ କରିଥିଲୁ, ମୁଁ କୋଶ୍ଚିନ୍ କରିଥିଲି ଏ ବିଷୟରେ। ସିଏ ମଧ୍ୟ କହିଥିଲେ ଯେ ଅତି ଶୀଘ୍ର ଆମେ ଏସବୁର ଆମେ ମରାମତି କରିବା, କିମ୍ବା ନୂତନ ପାଇପ୍ରେ ଆମର ଯେଉଁ ଅମୃତ ଯୋଜନାରେ ପାଣି ପାଇପ୍ ଅଛି, ଆମେ ସେଥିରେ ଆମେ ପାଣି ଦେବା। ତେବେ ଦେଖିବାକୁ ବାକି ରହିଲା ବାଲେଶ୍ୱର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ କେବେ ବାଲେଶ୍ୱର ଦାୟିତ୍ୱ ସବୁ ପୂରଣ କରିବାରେ ସଫଳ ହେଉଛନ୍ତି। ଏ ବାବଦରେ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ସିଧାସଳଖ ଭାବରେ କହିଛନ୍ତି କି ମରାମତି ଚାଲୁଛି, ଅଳ୍ପ ଦିନ ସମୟ ଭିତରେ ଶେଷ ହୋଇଯିବ ଏବଂ ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଏହା ଥିଲା ତାଙ୍କର ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିବାରୁ ଏହା ପ୍ରତିକ୍ରିୟା ଥିଲା, କିନ୍ତୁ ସେ ଅଫିସରେ ନଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇପାରୁନି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।